ଏତେ ଭାବି ଭାବି ଆଜି ଫାଇନାଲି ଫୁଲ୍ ଭିଡ଼ିଓ ପୋଷ୍ଟ କରିଦେଇଛି। ପ୍ରଥମେ ତ ଭାବୁଥିଲି କିଛି ମିଠାରୁ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ପୁଣି ଭାବିଲି ମୋର ମାଛ ପ୍ରତି ଥିବା ଭଲ ପାଇବାଟା କମି ତ ଯିବନି। ସେଥିପାଇଁ ଆରମ୍ଭ କରିଦେଲି ଗୋଟେ ସିମ୍ପଲ୍ ମାଛ ତରକାରୀରୁ। ତେବେ ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମୋ ଷ୍ଟାଇଲରେ ପୋଟଳ ଦେଇ ମାଛ ତରକାରୀ। ମାଛକୁ ଭଲ ଭାବରେ ଧୋଇ ସାରି ଲୁଣ ହଳଦୀ ଗୋଳେଇ ରଖିଦେଲି। ଗୋଟେ କଡ଼େଇରେ ତେଲ ଗରମ କରି ପୋଟଳ ଆଳୁକୁ ପ୍ରଥମେ ଭଲ ଭାବରେ ଡିପ୍ ଫ୍ରାଏ କରିନେଲି। ତାପରେ ମାଛକୁ ଭାଜି ରଖିଦେଲି। ମାଛ ସବୁ ଭାଜି ହେଇଯିବା ପରେ ସେଇ କଡ଼େଇରେ ଆଉ ଟିକେ ଅଳ୍ପ ତେଲ ଦେଇ କଳା ଜିରାକୁ ଫୁଟେଇ ନେଲି। ତାପରେ ଆଡ଼୍ କଲି ଲମ୍ବା ଲମ୍ବା କାଟି ରଖିଥିବା ଗୋଟେ ପିଆଜ। ପିଆଜ ଭଲ ଭାବରେ ଭାଜି ହୋଇଗଲା ପରେ କରି ରଖିଥିଲି ଅଦା, ରସୁଣ, କଞ୍ଚା ଲଙ୍କାର ଗୋଟେ ପେଷ୍ଟ। ଅଦା ରସୁଣର କଞ୍ଚା ବାସ୍ନା ଚାଲିଗଲା ପରେ ସେଥିରେ ଆଡ଼୍ କଲି ହଳଦୀ, ଲଙ୍କାଗୁଣ୍ଡ, ଟିକେ ଲୁଣ, ଅଧା ଚାମଚ ଜିରା, ଫୁଲ୍ ଚାମଚ ଧନିଆ ପାଉଡ଼ର। 30 ସେକେଣ୍ଡ ପାଇଁ ମସଲାକୁ ତେଲରେ ଭଲସେ ଭାଜି ନେଇ ସେଥିରେ ଆଡ଼୍ କରିଦେଲି ଟମାଟୋ। ଏବେ ଟିକେ ଏଥିରେ ପାଣି ଦେଇ ମସଲାକୁ କଷି ହେବା ପାଇଁ ଛାଡ଼ିଦେଲି। ମସଲା ଟିକେ କଷି ହେଇଗଲା ପରେ ସେଥିରେ ଆଉ ଟିକେ ପାଣି ଦେଇ ଆଳୁ ଆଉ କଞ୍ଚା ଲଙ୍କା ଦେଇଦେଲି। ଆଳୁ ଟିକେ ହେଇଗଲା ପରେ ସେଥିରେ ଆଡ଼୍ କରିଦେଲି ପୋଟଳ। ପୋଟଳ ଆଳୁକୁ ଭଲ ଭାବରେ ମସଲା ସହ କଷି ହେବାକୁ ଛାଡ଼ିଦେଲି 2ରୁ 3 ମିନିଟ୍। ଏବେ 2ରୁ 3 ମିନିଟ୍ ପରେ ଝୋଳ ହିସାବରେ ପାଣି ଦେଇଦେଲି। ପାଣି ଫୁଟି ଆସିଲା ପରେ ମାଛ ଭଜାକୁ ସେଥିରେ ଆଡ଼୍ କରିଦେଲି। ଏବେ ଝୋଳକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା ପରେ ଆଡ଼୍ କରିଦେଲି ଟିକେ ଧନିଆ ପତ୍ର ଆଉ ରେଡ଼ି ହେଇଗଲା ମୋର ପୋଟଳ ଦେଇ ମାଛ ତରକାରୀ। ଆଶା କରୁଛି ଆପଣମାନଙ୍କୁ ମାଛ ତରକାରୀଟା ଭଲ ଲାଗିଥିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ।